ପରିବେଶକୁ ପରିଷ୍କାର ସ୍ୱଚ୍ଛ ରଖିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକ, ଜିଲ୍ଲା ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହିଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ସଚେତନ କରାଯାଉଛି। ବାରଙ୍ଗ ବ୍ଲକ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ସ୍ୱଚ୍ଛତା ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ବାରଙ୍ଗ ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଯେଭଳି ଏହି ସଚେତନତା ପଞ୍ଚାୟତ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ, ସେ ପ୍ରତି ସେ ଧ୍ୟାନ ରଖିଛନ୍ତି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଚଳିବ ବୋଲି ବାରଙ୍ଗ ବ୍ଲକ ସମ୍ବଳ ସଂଯୋଜକ ମହେନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମୂହିକ ରାସ୍ତାଘାଟ ସଫେଇ, ବୃକ୍ଷରୋପଣ, ଏହାକୁ ପାଳନ କରିବା ପାଇଁ ସାମୂହିକ ଶପଥ ପାଠ, ସଚେତନତା ରାଲି, ବିଦ୍ୟାଳୟ ଓ କଲେଜରେ ସ୍ୱଚ୍ଛତା ଉପରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।